ହଁ, ଘର ତେଲଭୂଇଁ ଆଉ ଢେଙ୍କାନାଳରୁ ଡାକ୍ତର ଆସିଥିଲେ। ମାନସିକ ଟିକେ ରହିବାରୁ ଆମ ଝିଅକୁ ନେଇକରି ଆସିଥିଲେ। ସିଏ ମେଡ଼ିସିନ ଦେଇଛନ୍ତି। ସେଥିପାଇଁ ମେଡ଼ିସିନ ଦେଲେ, କହିଲେ ଏଇଟା ଖାଆନ୍ତୁ ଆଉ ଖାଇଗଲା ପରେ ଦେଖିବେ ଯଦି କ'ଣ ହେଲା, ତାପରେ ନେକ୍ସଟ ଆର ଖଜୁରାଗୋଟା ଯିବ। ଆଉ ଖଜୁରାଗୋଟା ଯେଉଁ ପଚାରିବେ ସେଇଟା ସେଠୁ କହିବ। କହିକି ସାରିଲା ପରେ ସେଠୁ ଆଉ ତାପରେ ଯାହା ମେଡ଼ିସିନ ଦେବେ କି। ମେଡ଼ିସିନ କଟକରେ ଦେଖା ହେଇଥିଲା ଆଉ ସେଠୁ ଢେଙ୍କାନାଳରେ ଦେଖା ହେଲା। ଢେଙ୍କାନାଳରେ ଏବେ ଖଜୁରାଗୋଟାରେ ବି ଦେଖା ହେଇଛି। ରାସୋଳରେ ଫେରେ ଆସିଛନ୍ତି ଢେଙ୍କାନାଳ ଯେ ସେଠି ଏଠି କ୍ୟାମ୍ପ ପଡ଼ିଛି, ଦେଖା ହେଇଛି ଆଉ। ଶଶୀ ବେହେରା। ପୁଅକୁ ପାଗେଳିଆ ନେଖା ହଉଛି, ଧରିକି ଆସିଥିଲି। ଡାକ୍ତର ଡକେଇଥିଲେ ଯେ ଦେଖିଲେ, ଔଷଧି ନେଖିଲେ ଯେ ନଉଛି। ଆଉ ପୁଅ ତ ଖାଇଲାଣି 5-6 ବର୍ଷ ହେଲା। ଆଉ ଆମେ ହିନ୍ଦୀ କହିପାରିବୁ କି? ମୋ ନାଁ ସଂଯୁକ୍ତା ସାହୁ। 15-20 ଜଣ ଦେଖି ସାରିଲେଣି। ଡାକ୍ତର ଯାହା ପଚାରୁଛନ୍ତି ପେସେଣ୍ଟକୁ, ଗାର୍ଡ଼ିଆନକୁ କହୁଛନ୍ତି, ପ୍ରେସକ୍ରିପସନ୍ ଦେଖାଉଛନ୍ତି, କେଉଁଠୁ ମେଡ଼ିସିନ ଖାଇଥିଲ, କେଉଁଠୁ ଆଣିଥିଲ, କ'ଣ କରିଥିଲ ସବୁ। ଆମେ ଆଶାକର୍ମୀ ମାନେ ଆସିକି ରାସୋଳରେ ଯୋଗଦାନ ଦେଇଥିଲୁ। ଛଅ ଜଣ ଆଶାକର୍ମୀ ଆସିଛୁ ରାସୋଳ ମେଡ଼ିକାଲ, ଦଣ୍ଡିରି ପଞ୍ଚାୟତ, ରାସୋଳ ପଞ୍ଚାୟତ, ନାଉକିଆରୀ ସବୁ। ଲୋକ ଉପକୃତ ହେଉଛନ୍ତି ଆଉ। ମୁଁ doctor Swapan Kumar Mohanty, district public health officer, DHS, Dhenkanal. ଆଜି ଆମେ ଯେଉଁ ଆସିଥିଲୁ ଏଠି, ଗୋଟେ ମାନସିକ ରୋଗୀମାନଙ୍କର ଗୋଟେ ପରୀକ୍ଷା ଶିବିର କରାଯାଇଥିଲା। ତାଙ୍କୁ ସ୍କ୍ରିନିଂ କରାଯାଉଥିଲା ଏବଂ ତାଙ୍କର କ'ଣ କେଉଁ ପ୍ରକାରର ମାନସିକ ରୋଗ ଅଛି ଏବଂ ତା'ର କେଉଁ ଚିକିତ୍ସା ହେଇପାରିବ, ସେ ଔଷଧପତ୍ର ମଧ୍ୟ ଆମେ ଦେଲୁ, କାଉନସେଲିଂ କଲୁ ଏବଂ ଏହାଦ୍ୱାରା ଲୋକ କେମିତି ଉପକୃତ ହେବେ। ତେଣୁ ଆଜି ରାସୋଳଠାକୁ ଆମେ ପହଞ୍ଚିଛୁ। ଅଲଗା ସ୍କ୍ରିନିଂ କ୍ୟାମ୍ପ ବି ଆମର ଅଛି। ଆହୁରି ଆଠଟି ସ୍କ୍ରିନିଂ କ୍ୟାମ୍ପ ହେବ ଆମର। ତେଣୁ ଆମେ ପ୍ଲାନ୍ କରିସାରିଛୁ। ବିଭିନ୍ନ ସିଏଚସି ଅଣ୍ଡରରେ ଆମେ ପେରିଫେରିକୁ ଯାଇକି, ମାନେ ଗାଁ ଗହଳ ଅଞ୍ଚଳକୁ ଯାଇକି କରିବୁ। ଲୋକ କେମିତି ସହଜରେ ଉପକୃତ ହେବେ, ଔଷଧପତ୍ର କେମିତି ପାଇବେ ଏବଂ ସୁସ୍ଥ ରହିବେ ମାନସିକ ରୋଗୀମାନେ, ସେଇ ଚେଷ୍ଟାରେ ଆମେ ଏଇସବୁ କ୍ୟାମ୍ପ ଆୟୋଜନ କରିଛୁ।